ଅରିନ୍ଦମ ଭାଇ କ'ଣ କରୁଛ? ଘରେ ଅଛ ନା ସୁରଟ ମୁରଟ ଗଲଣି କାମ କରିବାକୁ? ମୁଁ ସୁରଟ କାହିଁକି ଯିମି? ମୋ ପାଖରେ କ'ଣ ପଇସା ନାହିଁ ଘରେ ବସି ଖାଇବାକୁ? ମୁଁ ତ ଖାଇଲେ ଘରେ ବସିକି ସରିବନି, ବୁଝିଲୁ? ସୁରଟ ମୁରଟ ମୁଁ କୁଆଡ଼େ ଯାଇନି, ବୁଝିଲୁ? ମୋ ସ୍ତ୍ରୀ ମୁଁ ବସିକି ଛକି ଶୂନ ଖେଳୁଛୁ ଘରେ ସବୁବେଳେ, ବୁଝିଲୁ? ଆଉ ତୁ କ'ଣ ଭାରି ଇନଷ୍ଟାଗ୍ରାମରେ ଫଟୋ ଛାଡ଼ୁଛୁ? କେତେ ଲାଇକ୍ ହେଉଛି? 100-200 ଆସୁଛି ନା? ହଁ ଭାଇ, ସେ 200-500 ଆସୁଛି ଲାଇକ୍, ହେଲେ କ'ଣ କରିମି? ମୋତେ ତ ଭଲ ଲାଗୁଛି ଟିକେ ଫଟୋ ମଟୋ ଛାଡ଼ିବାକୁ। ମୋତେ ତ ଯେଉଁ ଫିଲ୍ମ କନି ଚାଲିଲାନି, ମୁଁ ଆଉ କ'ଣ କରିପାରିମି? ଏଇ ଇନଷ୍ଟାରେ ଟିକେ ମାତିଛି, ଆଉ କ'ଣ କରିବା? ମୁଁ ବି ମୋ ସ୍ତ୍ରୀ ସାଙ୍ଗରେ ଘରେ ବସିକି ସେଇ ଛକି ଶୂନ ଖେଳୁଛି, ସବୁବେଳେ ଖେଳୁଛି, ଆଉ କ'ଣ କରିମି? ହଁ, ତୁ ବି ଛକି ଶୂନ ଖେଳୁଛୁ? ତାହେଲେ ଆଜି ରାତି ଗୋଟେ ହେଇଯାଉ ଛକି ଶୂନ ଖେଳ, 500 ରହିବ, କ'ଣ କହୁଛୁ? ତୁ ତୋ ସ୍ତ୍ରୀକି ଡାକେ, ମୁଁ ମୋ ସ୍ତ୍ରୀକି ଡାକୁଛି, ହେଲା? ତମେ ତାର ହବ, ଆଉ ଆମେ ଆର ମୋର ହେମୁ, ବୁଝିଲୁ? ଯିଏ ହାରିବ ଗୋଟେ କଡ଼କନାଥ ଦବ, ଫିଷ୍ଟି ହବ, ବୁଝିଲୁ? ଲୋ ବାପ, କଡ଼କନାଥ? ଏଲୋ ମାଲୋ, ଏତେ ଟଙ୍କା ମୋ ପାଖରେ ନାହିଁ ଅରିନ୍ଦମ ଭାଇ। କଡ଼କନାଥ ବହୁତ ଦାମ, ଏ ଲକଡାଉନରେ ଖାଇବାକୁ ପାଉନି, ତମକୁ କଡ଼କନାଥ କୋଉଠୁ ଆଣିକି ଦେମି? ମୋ ସ୍ତ୍ରୀ ବି ଏତେ ଛକି ଶୂନ ଖେଳ ଶିଖିନାହିଁ, ମୁଁ ଯାହା ଶିଖିଛି। ତମ ସ୍ତ୍ରୀ ତମେ ବସିକି ମୋତେ ପେଞ୍ଚିବ, ମୁଁ ଜାଣିଛି, ମୋ ଦରକାର ନାହିଁ। ଯଦି ହବ ସାଙ୍ଗ ହେଇକି ଖେଳିବା, ଆସ, ଦେଖିବା କିଏ ଜିତୁଛି, ବୁଝିଲ? ନା ଥାଉ, ମୋର ଦରକାର ନାହିଁ। ଭାବିଥିନି କଡ଼କନାଥ ଖଣ୍ଡେ ପାଟିରେ ବାଜିବ, ତୁ ତ ଦବାକୁ ରାଜି ନୁହେଁ, ମୁଁ କ'ଣ କରିମି? ମୋ ସ୍ତ୍ରୀ ମୋତେ ଛାଡ଼ିବନି ସେମିତି ଖେଳିବାକୁ। ଯୋଉଠି ଖେଳେ ମୁଁ ବାଜି ଦେଇକି ଖେଳେ, 500 ଟଙ୍କା ରହିବ, ନହେଲେ ଗୋଟେ କଡ଼କନାଥ ରହିବ, ନହେଲେ ନାହିଁ, ବୁଝିଲୁ?